ଲଙ୍କା ଦେଖୁଛୁ କେତେ ପ୍ରକାର ଏଠି ପୁରା ଲଙ୍କା ଲଙ୍କା ପୁରା ଯେମିତି ଦେଖୁଛୁ ବାବାରେ ପରିବା ସବୁ ଭାଗ ଭାଗ ହେଇକି ସବୁ ବିକ୍ରି କରାଯାଉଛି। ବାପୁ ଲସି ପିଉଛି, ତା ମମି ବି ଲସି ପିଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ତ୍ତମାନ ପାଇଁ ଟିକେ ବାହାରିଛୁ ମାର୍କେଟ ଆଡ଼େ ବୁଲିବା ପାଇଁ, ଆଉ ଆମେ ଆସି ପହଞ୍ଚିଲୁଣୁ ଦୁଇ ଦିନ ତିନି ଦିନ ହେଲାଣି। କ'ଣ କରିବୁ ଆଉ, ଟ୍ରେନ୍ରେ ବସି ବସି ବୁଲଉଥିଲା। ଟ୍ରେନ୍ରେ ବସିଥିଲୁ ଦୁଇ ତିନି ଦିନ, ବସିଲା ବେଳକୁ ଜାଣିଥିବେ କେମିତି ଖାଲି ଏମିତି ଝୁଲି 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 ମୁଣ୍ଡ ଖାଲି ବୁଲେଇଲା ଜୋରେ ଦୁଇ ତିନି ଦିନ, ଆଉ ସେଥିପାଇଁ ବ୍ଲକ୍ଟି ବନ୍ଦ ଥିଲା। ଆଜି ବର୍ତ୍ତମାନ ପାଇଁ ବର୍ତ୍ତମାନ ବାହାରିଛୁ ଗୋଆର ହେଉଛି ସାଉଡ଼ା ଷ୍ଟେସନ, ସେଠି ସାଉଡ଼ା ମାର୍କେଟ୍ ସେଇଟା କହୁଛନ୍ତି, ଆଉ ସେ ଜାଗାକୁ ବର୍ତ୍ତମାନ ଆମେ ଯିବୁ। ଆଉ ପାପୁନ ବି ଏଇ ରେଡ଼ି ହେଇସାରିଲାଣି, ପାପୁନ ଟିକେ ହାଇ କରିଦେଲ। ଆମେ ଯିବୁ ବୁଲିବା ପାଇଁ, ମମିର ମୋର ଆଉ ମମିର ମୋର ବାବାର, ଆମେ ତିନି ଜଣ ବର୍ତ୍ତମାନ ବାଇକ୍ରେ ଯିବୁ ସାଉଡ଼ା ମାର୍କେଟ୍ ବୁଲିବା ପାଇଁ। ଆଉ ବୁଲିକି ବର୍ତ୍ତମାନ ଆସିବୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ଗୋଆର ସବୁ ମାର୍କେଟ୍ରେ କ'ଣ କେମିତି ସବୁ ଦେଖିବା, ବଜାର ତାଙ୍କର ଆଜି ହାଟ ଅଛି, ବୁଲି ଦେଖିବା, ଚାଲନ୍ତୁ ଯିବା। ନୂଆ ଆଉ ରୁଜୁନିକି ବର୍ତ୍ତମାନ ପାଇଁ ସେ ଘରେ ରହୁଛନ୍ତି, ସିଏ ଯିବେ ବୋଲି ମାର୍କେଟ୍ ବାହାରିଥିଲେ, କିନ୍ତୁ ଗାଡ଼ିରେ ତ ଆମେ ତିନି ଜଣ ଯାଉଛୁ, ପାପୁନୁର ମୋର ତା ମମିର, ଆଉ ସେ ଦୁଇ ଜଣ ବର୍ତ୍ତମାନ ଘରେ ରହିବେ। ଆଉ ତ ମନ ଦୁଃଖ ହେଉଛି, ଯାଇଥାନ୍ତା ବୁଲିବା ପାଇଁ, ହଁ ଏ ଦୁଇ ଜଣ ଯାକ ମନ ଦୁଃଖ କରୁଛନ୍ତି। ଆଉ ଏ ରୁଜୁନି କ'ଣ କାନ୍ଦୁଥିଲା ଏଇକ୍ଷଣା ଟିକେ ହସିଲାଣି, ଏଇ କାନ୍ଦୁଛି। ଆଉ ତୁମ ପାଇଁ କ'ଣ ଆଣିବା କୁହ, ଚକୋଲେଟ୍? ଆଉ ଠିକ୍ ଅଛି, ଦୁଇ ଜଣ ପାଇଁ ଦୁଇଟା ଚକୋଲେଟ୍ ପଳେଇ ଆସିବ। କି ଚକୋଲେଟ୍ ଖାଇବ? ଲଲିପପ୍ ଚକୋଲେଟ୍, ଆଉ ଲଲିପପ୍ ଚକୋଲେଟ୍ ଦୁଇଟା ପଳେଇ ଆସିବ। ପାପୁନୁ ପାପୁନୁ, ଇଏ ଗୁନୁ ଦିଦି ଆଉ ରୁଜୁନି ଦିଦି, ତାଙ୍କ ପାଇଁ ଦୁଇଟା ଚକୋଲେଟ୍ ଆସିବ ହେଲା। ଆଉ ଆଉ ଠିକ୍ ଅଛି, ଚାଲ ଯିବା ବର୍ତ୍ତମାନ ବୁଲି ଦେଖିବା। କ'ଣ ପେଣ୍ଟିଂ ସରିଲାଣି ନା ନାହିଁ, ମେକଅପ୍ ସରିନି? ଆଉ କ'ଣ କେତେ ମେକଅପ୍ ନେଉଛୁ କି? ଝାଳ ବୋହିଯାଉଛି, ଖରାଦିନ ଝାଳ ହେବ ଆଉ, ସେତିକି ମେକଅପ୍ ନେ, ଚାଲ ଯିବା ଡେରି ହେଲାଣି। ଆପଣ ଭଲ ଧରି ବଇଛା ପାହାଡ଼ ଉପରେ ରୋଡ଼ଟା ତଳୁ ଗଡ଼ାଣି ଗାଡ଼ି ବସେ, ଗଡ଼ାଣି ବଟା ଗାଡ଼ି ଜୋର ଚାଲିବ। ଜଙ୍ଗଲର ଦୃଶ୍ୟ ବହୁତ ସୁନ୍ଦର ଜାଗାଟି ଅଛି।
Papunu, papunu kau nanti kuju, eh?
ଯିବା ସେପଟ ବୁଲିକି ଆସିବା, ଏପଟ ସାଇଡ଼ରେ ବାଟ ଥିବ ବା ପରିବା ସେପଟେ ବାଟ ନାହିଁ କି? ଦେଖୁଛନ୍ତି ଗୋଆର ମାର୍କେଟ ଆଜି ବହୁତ ବଡ଼, ବାପୁନ ତା ମମିକି ଚାଲିଛନ୍ତି ଆଗରେ, ମୁଁ ବର୍ତ୍ତମାନ ପାଇଁ ଚାଲିଛି ପଛରେ। ଲଙ୍କା ପୁରା ସଂଘାତି, ଦେଖେ ଦେଖ ଦେଖ ଲଙ୍କା ଦେଖୁଛୁ କେତେ ପ୍ରକାର ଏଠି, ପୁରା ଲଙ୍କା ଲଙ୍କା ପୁରା ଯେମିତି ଦେଖୁଛୁ, ବାବାରେ ଲଙ୍କା ଏଠି ପୁରା ମସ୍ତ ହେଇଛି। ଏପଟରେ ଶୁଖୁଆ ବିକ୍ରି ହେଉଛି, କୋପଟ ସାଇଡ଼ ଯିବା କ'ଣ ପ୍ଲାଷ୍ଟିକ ଜିନିଷ ବନାଉଛି ନା କ'ଣ? ଶୁଖା ଦୋକାନ ଆସୁ ନା, ଆଜି ରବିବାର ତାଙ୍କ ମାର୍କେଟ ରହିଛି ଆଉ ନା। ଏପଟ ସାଇଡ଼ଟା ପୁରା କପଡ଼ା, ପୁରା ଏଟା କିଛି ପାଇଁ ହବ ଏଟା କି ଫୁଲ କହିଲେ? ଫୁଲ ଗଛ ସବୁ ବିକ୍ରି ହେଉଛି, ଚିନିଆ ଫୁଲ। ଏଇଟା ନର୍ସରୀଟା ମ ଏ ର ବଢ଼ିଆ ହେଇଛି ସବୁ। ବହୁତ ବଢ଼ିଆ ହେଇଛି ଫୁଲ ସବୁ। ଏ ବାପୁନକୁ ଧରିଥା ଭଲ କି? ଚଲ।
Thank you.